Stage fear. I think most of the people ଏହି ପ୍ରୋବ୍ଲେମ୍ ସହ ଡିଲ୍ କରନ୍ତି। ଷ୍ଟେଜ୍ ଫିୟର ମାନେ ପବ୍ଲିକ୍ ଆଗରେ କିଛି କହିବା ବେଳେ ଅସୁବିଧା ହେବା, ଝାଳ ବୋହିବା, କହିବା ପାଇଁ ଇଚ୍ଛା ନ ହେବା, ମାନେ ଆନଜାଇଟି ଷ୍ଟାର୍ଟ ହେଇଯିବା। ଷ୍ଟେଜ୍ ଫିୟରକୁ କାଉଣ୍ଟର ଆଟାକ୍ କରିବା ପାଇଁ ଆମେ କିଛି ଟିପ୍ସ ଦେବୁ। ସେଇ ଟିପ୍ସ ଗୁଡ଼ାକ ପ୍ରାକ୍ଟିକାଲି ଯଦି ଆପଣ ଫଲୋ କରିବେ, ତ ଆପଣଙ୍କ ଷ୍ଟେଜ୍ ଫିୟରଟା କମ୍ ହେଇପାରିବ। ସୋ ଫାର୍ଷ୍ଟ ଟିପ୍ ହେଉଛି, ଆପଣ ଜାଣି ରଖନ୍ତୁ ଯେ ଆପଣଙ୍କୁ କେଉଁ ଟପିକ୍ ମିଳିଛି କହିବା ପାଇଁ, ସେ ଟପିକ୍ ଉପରେ ଆପଣ କେତେ କନଫିଡେଣ୍ଟ ଅଛନ୍ତି। ସେ ଟପିକ୍କୁ ଆପଣ ଭଲରେ ଘରେ ପ୍ରାକ୍ଟିସ୍ କରିଦେଇକି ଯିବେ, ଯେମିତି ଷ୍ଟେଜ୍ ଉପରେ ଆପଣ ସେ ଟପିକ୍ ଉପରେ ସବୁ କିଛି ମନେ ରହିବ। ବାକି ଇସ୍ୟୁସ୍ ଛଡ଼ା ଆପଣଙ୍କର ଟପିକ୍ ଉପରେ ଯେମିତି କୌଣସି ପ୍ରୋବ୍ଲେମ୍ ନ ରୁହେ। Tip number 2। Tip number 2 ହେଉଛି ଯେ ଆପଣ ଏତେ ବଡ଼ କ୍ରାଉଡ଼କୁ ନ ନେଇକି ପର୍ଟିକୁଲାରଲି ଜଣେ ସିଙ୍ଗଲ ପର୍ସନ୍ ମୁହଁକୁ ହିଁ ଦେଖନ୍ତୁ। ମାନେ ଆପଣ ଏତେ ସାରା ଲୋକ ସେଠି ବସିଥିବେ, ଆପଣ ସମସ୍ତଙ୍କ ମୁହଁକୁ ଅନେଇଲେ ଆପଣଙ୍କୁ ଡର ଲାଗିପାରେ, ଆପଣଙ୍କୁ ଲାଜ ଲାଗିପାରେ କହିବା ପାଇଁ। ତ ଆପଣ ସେଇଟା ନ କରିକି ଆପଣ କେବଳ ଆପଣଙ୍କର ଯଦି କିଏ ସେଠି ପରିବାରରୁ ଜଣେ ଅଛି କି ଜଣେ ସାଙ୍ଗ କିଏ ସେଠି ଅଛି, ନହେଲେ ଆପଣ ରାଣ୍ଡମଲି ଜଣେ ଲୋକ ମୁହଁକୁ ଦେଖନ୍ତୁ ଆଉ କେବଳ ତାକୁ ହିଁ ଟପିକ୍ଟାକୁ ବୁଝାନ୍ତୁ, ଯେମିତି ଆଉ ସେଠି କେହି ବି ନାହାନ୍ତି ଏବଂ ଆପଣ ସେଇ ଲୋକଟାକୁ ହିଁ କେବଳ ବୁଝାଉଛନ୍ତି, ବାସ୍। Tip number 3। Tip number 3ଟା ଟିକେ ଆମର ଇମ୍ପୋର୍ଟାଣ୍ଟ ଟିପ୍। ଟିପ୍ ନମ୍ବର 3 ହେଉଛି ଯେ ଯେତେବେଳେ ଆପଣ ଯାଉଛନ୍ତି କହିବା ପାଇଁ, ସେତେବେଳେ ଆପଣ ସମସ୍ତଙ୍କ ଠାରୁ ଫାଷ୍ଟ ଯାଆନ୍ତୁ କହିବା ପାଇଁ। ସେତେବେଳେ ଜଜ୍ ମାନେ ଆପଣଙ୍କୁ ଟିକେ ବେଶୀ ନୋଟିସ୍ କରିବେ ଆଉ ଆପଣଙ୍କୁ ବେଶୀ ଇମ୍ପୋର୍ଟାନ୍ସ ଦେବେ, ଆପଣଙ୍କ କଥାକୁ ଟିକେ ଭଲରେ ଶୁଣିବେ। ଆଉ ତାପରେ ଯେଉଁ ସବୁ ଆସିବେ ପାର୍ଟିସିପେଣ୍ଟ ମାନେ, ତାଙ୍କ କଥାକୁ ଜଜ୍ ମାନେ ଏତେ ଗୁରୁତ୍ୱ ଦିଅନ୍ତି ନାହିଁ। ପ୍ରଥମ କେତେଟା ପ୍ରତିଯୋଗୀମାନଙ୍କର କଥାକୁ ସେମାନେ ଭଲରେ ଶୁଣନ୍ତି ଏବଂ ଲାଷ୍ଟ ଆଡ଼ିକି ତାଙ୍କର ଇଣ୍ଟରେଷ୍ଟ କମିଯାଏ ତାଙ୍କର ଶୁଣିବା ପାଇଁ। ଆଉ ମାନେ କହିଲା ଭଳିଆ ଆପଣଙ୍କର ଗୋଟେ ଇଣ୍ଟରେଷ୍ଟ ହିଁ ନଥାଏ ଆଉ ଶୁଣିବା ପାଇଁ। ତ ଆପଣ ଫାଷ୍ଟ ଯେତେବେଳେ ଯିବେ, ସେତେବେଳେ ଆପଣ। Tip number 4, use simple words. ଆପଣ ଇଂଲିଶରେ କୁହନ୍ତୁ, ହିନ୍ଦୀରେ କୁହନ୍ତୁ ବା ଆପଣଙ୍କର ଯେଉଁ ଭାଷାରେ ବି ସୁବିଧା ହେଉଛି, ଆପଣ ସେଇ ଭାଷାରେ କୁହନ୍ତୁ। ଆଉ କହିଲା ବେଳେ ସରଳ ୱାର୍ଡ଼ ୟୁଜ୍ କରନ୍ତୁ, ଯେମିତିକି ଲୋକମାନେ ଆପଣଙ୍କ କଥାକୁ ଭଲରେ ବୁଝିପାରିବେ। ସେଠି ଯିଏ ବି ଅଛନ୍ତି, ସେ ଆପଣଙ୍କ କଥାଟିକୁ ଭଲରେ ବୁଝିପାରିବ। ଜଣେ ଅଶିକ୍ଷିତ ବି ଭଲରେ ଯେମିତି ବୁଝିପାରିବ ଆପଣଙ୍କ କଥାଟିକୁ। କେବଳ ଜଜ୍ମାନଙ୍କୁ ଇମ୍ପ୍ରେସ୍ କରିବା ପାଇଁ ଭଲ ଭଲ ଲାଙ୍ଗୁଏଜ୍, ଭଲ ଭଲ ୱାର୍ଡ଼ ୟୁଜ୍ କରିବାଟା କୌଣସି, ମୋତେ କାହିଁ ଲାଗୁନି ସେଠି ଆପଣଙ୍କର କିଛି ମୂଲ୍ୟ ରହିବ। କାରଣ ଆପଣ ଯଦି ପବ୍ଲିକ୍ ସହ କନେକ୍ଟ ନ ହେଇପାରିବେ, ତ ଆପଣ କହିବାର ହିଁ କିଛି ମାନେ ନାହିଁ। ତ ଆପଣ ହାଇଫାଇ ଲାଙ୍ଗୁଏଜ୍ ୟୁଜ୍ କରିବା ବଦଳରେ ବେଟର୍ ହେବ ଆପଣ ସିମ୍ପଲ୍ ୱାର୍ଡ଼ସ୍ ୟୁଜ୍ କରନ୍ତୁ ଏବଂ ଯେମିତି ପବ୍ଲିକ୍ ସହ କନେକ୍ଟ ହୁଅନ୍ତୁ, ସେଇଟା ଭଲ। ଟିପ୍ ନମ୍ବର 5, ଏଇଟା ହେଉଛି ଆଜିର ଭିଡ଼ିଓର last tip. Take a deep breath and speak slowly. ଯେତେବେଳେ କହିବା ଆପଣ ଷ୍ଟାର୍ଟ କରୁଛନ୍ତି, ସେତେବେଳେ ଗୋଟେ ଦୀର୍ଘ ନିଶ୍ୱାସ ନିଅନ୍ତୁ ଏବଂ ସ୍ଲୋଲି ସ୍ଲୋଲି କହିବା ଷ୍ଟାର୍ଟ କରନ୍ତୁ। ଆସ୍ତେ ଆସ୍ତେ ସମସ୍ତଙ୍କୁ ଆଡ୍ରେସ୍ କରିକି, ସମସ୍ତଙ୍କୁ ବୁଝେଇକି କଥା କହିବା ଷ୍ଟାର୍ଟ କରନ୍ତୁ। ତରତର ହୋଇକି କହିଲେ କେହି ବି ବୁଝିପାରିବେ ନାହିଁ ଏକର କଥା। ଏବଂ ଆପଣ କେବଳ ଆପଣ ନିଜ କାମଟିକୁ ହିଁ ସାରିକି ପଳେଇ ଆସିଲେ, ଆପଣ କହିବାର ଥିଲା ଆପଣ କହିଦେଇକି ଚାଲି ଆସିବେ, ସେଠି କେହି ବି ବୁଝିପାରିବେ ନାହିଁ, ସେଠି କେହି ବି ଆପଣଙ୍କୁ ପଏଣ୍ଟ କରିବେ ନାହିଁ, କେହି ବି ନୋଟିସ୍ କରିକି ମାର୍କ ଦେବେ ନାହିଁ। ତ ବେଟର୍ ହେବ ଆପଣ ସ୍ଲୋଲି କଥା କୁହନ୍ତୁ, ବ୍ରେଥ୍ ନିଅନ୍ତୁ ଏବଂ ତ ଆଜିର ଭିଡ଼ିଓଟି ଥିଲା ଷ୍ଟେଜ୍ ଫିୟର୍ ଉପରେ। ଆମେ ଆପଣଙ୍କୁ କିଛି ଟିପ୍ସ ଦେଲୁ। ସେହି ଟିପ୍ସକୁ ଫଲୋ କରିକି ଆପଣ ଆପଣଙ୍କ ଷ୍ଟେଜ୍ ଫିୟର୍କୁ ଦୂରେଇ ପାରିବେ। ତ ଆଜିର ଭିଡ଼ିଓର ସମରିଟି ଜାଣିବା। ଫାର୍ଷ୍ଟ ହେଉଛି, be confident on your topic. ଆପଣ ଟପିକ୍ ଉପରେ କନଫିଡେଣ୍ଟ ହେବେ, ଭଲରେ ପ୍ରାକ୍ଟିସ୍ କରିବେ। ସେକେଣ୍ଡ ହେଉଛି, choose one person to look at. କ୍ରାଉଡ଼କୁ ଅନାଇବା ବଦଳରେ ଆପଣ ଜଣେ ଲୋକକୁ ହିଁ କେବଳ ଦେଖନ୍ତୁ। ଥାର୍ଡ଼ଟା ହେଉଛି, ଗୋ ଫାଷ୍ଟ। ଫାଷ୍ଟ ଯାଇକି ଫାଷ୍ଟ କୁହନ୍ତୁ। ଫୋର୍ଥଟା ହେଉଛି, keep your language simple, keep your word simple. Simple language, simple ୱାର୍ଡ଼ସରେ connect କରନ୍ତୁ। ଏବଂ ଲାଷ୍ଟଟା ହେଉଛି, speak slowly, take a deep breath.